ଖୁବ୍ କମ୍ ସମୟ ଆଉ ଅତି ସହଜରେ ହେଇଯାଉଥିବା ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଥିରେ ମୁଁ ନେଇଯାଇଛି ଗୋଟିଏ କୁକୱେର୍। କୁକୱେର୍କୁ ରଖିଦେଇଛି ଗରମ ପାଇଁ, ଆଉ ସେଥିରେ ଦେଇଦେଇଛି ତେଲ ଆଉ କିଛି ଜିରା। ଜିରା ଗୁଡ଼ିକ ଭାଜି ହୋଇସାରିବା ପରେ ମୁଁ ସେଥିରେ ଦେଇଦେଇଛି କଟା ପିଆଜ, ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏମିତି ଉପାୟରେ ଆପଣମାନେ ଯଦି ଏଇ ରେସିପିଟିକୁ କରୁଛନ୍ତି, ତାହେଲେ ବହୁତ ହି ସହଜ ଆଉ ବହୁତ ହି କମ୍ ସମୟ ଭିତରେ ହୋଇଯାଇଥାଏ। ଯଦି ଆପଣମାନେ ଗୋଟେ ବାହାରେ ରହୁଛନ୍ତି କିମ୍ବା ଆପଣମାନେ ଜବ୍ ହୋଲ୍ଡର, ତ ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ମୁଁ ଏଠି ପନିପରିବାରେ ନେଇଯାଇଛି ମୁନିଗା, ଆଳୁ, ସାରୁ ଏବଂ କାଙ୍କଡ଼। ଯଦି ଆପଣମାନଙ୍କ ପାଖରେ ଆଉ କିଛି ପନିପରିବା ଥାଏ କିମ୍ବା ଆପଣଙ୍କ ଇଚ୍ଛା ମୁତାବକ ଆପଣମାନେ ପନିପରିବା ଏଡ଼୍ କରିପାରିବେ। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଆମେ ସେଥିରେ ଦେବା ଅଦା, ରସୁଣ ଆଉ ଟମାଟୋର ଗୋଟିଏ ପେଷ୍ଟ। ଏଇଭଳି ପେଷ୍ଟ ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଏଇଠି ଆମେ ଟମାଟୋ ଆଉ ଅଦା ରସୁଣ ପେଷ୍ଟଟିକୁ ଭଲ ଭାବରେ କଷିବା। ଘୋଡ଼େଇ ଘୋଡ଼େଇ କଷିବା ଦ୍ୱାରା ଏହା ବହୁତ ହି ଜଲ୍ଦି ହୋଇଯାଇଥାଏ। ଟମାଟୋ ଆମର କଷି ହୋଇସାରିଲାଣି। ସେଥିରେ ଦେବା ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା। ମୁଁ ଘରେ ନର୍ମାଲ ହିସାବରେ ଥିବା ମସଲାକୁ ନେଇକି ହିଁ ଏଇ ରେସିପିଟି କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମସଲା ଗୁଡ଼ିକୁ ଟମାଟୋରେ ଆମେ ଭଲ ଭାବରେ ମିଶାଇ ଦେବା ଏବଂ କିଛି ସମୟ କଷିବା। ଏଇଠି ଆମ ମସଲା ଗୁଡ଼ିକ କଷି ହେଇସାରିଲାଣି। ଏବେ ଏଥିରେ ଦେବା ଆମେ କଟା ହୋଇ ରହିଥିବା ପନିପରିବା। ୟାକୁ ଆମେ ଉଭୟ ଭାତ ଏବଂ ରୁଟି ସହିତ ଖାଇପାରିବା, ବହୁତ ହି ଭଲ ଲାଗିବ। ପନିପରିବା ଗୁଡ଼ିକ ପକାଇ ସାରିଲା ପରେ ମସଲା ସହିତ ୟାକୁ ଭଲ ଭାବରେ ମିଶାଇବା, ଯାହାଦ୍ୱାରା ମସଲା ଗୁଡ଼ିକ ପନିପରିବା ସହିତ ଭଲ ଭାବରେ ମିଶିଯିବ। ପନିପରିବାକୁ ମଧ୍ୟ ଆମେ କଷିବା ପାଇଁ ଛାଡ଼ିବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଖିପାରୁଥିବେ, ଆମ ପନିପରିବା ଗୁଡ଼ିକ ଭଲ ଭାବରେ କଷି ହେଇସାରିଛି। ଏଇ ଟାଇମ୍ରେ ଆମେ ଏଥିରେ ଦେବା କିଛି ଗରମ ପାଣି। ଗରମ ପାଣି ଦେବା ଫଳରେ ସାଙ୍ଗମାନେ, ତରକାରୀଟି ବହୁତ ହି କମ୍ ସମୟରେ ହୋଇଯିବ, ଜଲ୍ଦି ଜଲ୍ଦି ହୋଇଯିବ ଆଉ ଟେଷ୍ଟ ବି ଭଲ ଆସିଥାଏ। ଆପଣମାନଙ୍କ ହିସାବରେ ଆପଣମାନେ ଝୋଳ କମ୍ ଅଧିକା ରଖିପାରିବେ। ମୁଁ ମୋ ନିଜ ହିସାବରେ ଗରମ ପାଣି ଦେଇଛି। ମୋତେ ଯେତିକି ଝୋଳ ଦରକାର, ମୁଁ ସେଇ ହିସାବରେ ଦେଇଛି ଏଥିରେ। ୟା ପରେ ଆମେ ଦେଇଦେବା କୁକରର ଢାକନ ଆଉ ହାଇ ଫ୍ଲେମ୍ରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିବା, ଆମର ଏଇଠି ପନିପରିବା ସିଝି ଯାଇଛି। ମୋତେ ଟିକେ ଝୋଳ କମ୍ ଲାଗିଲାରୁ ମୁଁ ଆଉ ଟିକେ ଗରମ ପାଣି ଦେଇଦେଇଛି। ଆମ ତରକାରୀ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ରେସିପିଟିକୁ ଘରେ ନିଶ୍ଚିନ୍ତ ବନେଇବେ। ଆଉ କେମିତି ଲାଗିଲା, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।